ପୁଣି ଗୈରମଥାର ନିଷେଧ ଅଞ୍ଚଳରେ ମାଛ ମାରୁଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ରାଜନଗର ବନ ବିଭାଗ। ଗୈରମଥା ଏକକୁଳା ସେକ୍ସନର ନିଷେଧ ଅଞ୍ଚଳରେ ମା ଦୀପନିତା ନାମକ ଏକ ଟ୍ରଲର ମାଛ ମାରୁଥିବା ଦେଖିଥିଲେ ଏକକୁଳା ସେକ୍ସନର ବନ ବିଭାଗର ବନ ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ପେଟ୍ରୋଲିଂ ଟିମ୍। ସେଠାରେ ତାଙ୍କୁ ଅଟକାଇ ସେ ଟ୍ରଲର ମଧ୍ୟରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନା ବାଘମାରୀ ଗ୍ରାମର 2 ଜଣ ମତ୍ସ୍ୟଜୀବୀ, ଟିକାୟତନଗର ଗ୍ରାମର 2 ଜଣ, ତାଳଚୁଆ ଗ୍ରାମର 2 ଜଣ ମତ୍ସ୍ୟଜୀବୀ, ବନିପାଳ ଗ୍ରାମର ଜଣେ ମତ୍ସ୍ୟଜୀବୀ, ଶିଖରପାଇ ଗ୍ରାମର ଜଣେ, ଶୈଳେନ୍ଦ୍ରସରାଇ ଗ୍ରାମର ଜଣକୁ ମିଶାଇ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜନଗର ବନ ବିଭାଗ। ସେମାନଙ୍କ ନିକଟରୁ 2ଟି ଭିଏଚ୍ଏଫ୍ ଜିପିଏସ୍ ଗୋଟିଏ, ଫିସ୍ ଫାଇଣ୍ଡର ଗୋଟିଏ, ସମୁଦ୍ର ମାଛ ଜାଲ 12ଟା, 2ଟି ସ୍ମାର୍ଟଫୋନ୍ ସହ 20 କୁଇଣ୍ଟାଲରୁ ଅଧିକ ମାଛ ଜବତ କରି ବନ ବିଭାଗ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ବିଭାଗକୁ ଉଲ୍ଲଂଘନ କରିଥିବା ଆଇନ 27, 29, 31 ଅନୁଯାୟୀ ଦୋଷୀମାନଙ୍କୁ ଦଣ୍ଡବିଧାନ ଆଇନ 51 ଅନୁଯାୟୀ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜନଗର ବନ ବିଭାଗ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ନୂତନ ଅଭିବୃଦ୍ଧି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କେବଳ ଦଶମ ପାସ୍ କରିଥିବା ମହିଳା ଓ ଯୁବତୀମାନେ ଏହାର ଫାଇଦା ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Lakshminarayan Satapathy, DO, LIC of India, Pattamundai branch. Contact number 9937770242।